ରେକର୍ଡିଂ ଚାଲିଛି ନା ହବ? ନବୀନା ଭାଇ ଝାଡ଼ି ମାରୁଛନ୍ତି ଏଠି। ଘରର କାମ ସବୁ ଚାଲିଛି। ମନ୍ଦିର ଭିତରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଦୀପ ଭାଇ ଆମର ପାଇପ୍ ଧରି ପାଣି ପକାଉଛନ୍ତି ଏବଂ ନବୀନ ଭାଇ ଭିତରେ ସଫା କରୁଛନ୍ତି। ପାଣି ବର୍ତ୍ତମାନ ଫୁଲ ହେଇଗଲାଣି। ଠାକୁର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମର ଶିବଙ୍କର ବାସ ବଳଦ। କାଲି ଆମର ଯଜ୍ଞ ହବ। ଆଜି ସଫାସଫି ସେଥିପାଇଁ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଦୀପ ଆମର ସଫାସଫି କରୁଛନ୍ତି ପାଣି ପକେଇକି। ବର୍ତ୍ତମାନ ଦୀପ ଭାଇ ମୋଡ଼ି ଦେଇଛନ୍ତି ପାଇପ୍ ଯାକୁ, କହୁଛନ୍ତି ପାଣି ଆସୁନି। ନବୀନ ଭାଇ କେତେ କଷ୍ଟ କରି ଝାଡ଼ୁ ମାରୁଛନ୍ତି ଦେଖନ୍ତୁ। ଏଇ ଆମର ଦେଖନ୍ତୁ ଗାଇସ୍, ଆମର ଯଜ୍ଞ ପାଇଁ ଡେକୋରେସନ୍ ଚାଲିଛି। ଆଉ ଡେକୋରେସନ୍ଟି ସରିଯାଇଛି। ଆଜି ରାତିକି ଆହୁରି ଭଲ ଡେକୋରେସନ୍ ହବ। ଦେଖନ୍ତୁ ଏପଟ ପାଖରୁ ନେଇ ସେପଟ ପର୍ଯ୍ୟନ୍ତ ପୁରା ବହୁତ ବଡ଼ ଡେକୋରେସନ୍ଟେ ହେଇଛି। ଆଉ ସେଠି ଆମର ମହାପୁରୁଷ ଠାକୁର ଅଛନ୍ତି। ଦେଖନ୍ତୁ ଗାଇସ୍, ଆଉ ଏଠି ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଏଇଠି ଆମର ସନ୍ଧ୍ୟାବେଳେ ଖାଇବା ପିଇବାଟି ହବ। ଏଇ ଆମର ଠାକୁର ମହାପୁରୁଷ ଦେଖନ୍ତୁ କିଭଳି ଭାବରେ ଡେକୋରେସନ୍ ହେଇଛି। ଏଇଟା ଅଧା ହେଇଛି। ଆପରେ ଆମେ ରାତିକି ଆମେ ସାଙ୍ଗମାନେ ମିଶିକି ଡେକୋରେସନ୍ଟି ଆହୁରି ବଢ଼ିଆ ଭାବରେ କରିବୁ। ଚାଲନ୍ତୁ ଦେଖିବା ଠାକୁର ଘରଟି କେତେ ଧୁଆ ଧୋଇ ହେଇଗଲାଣି। ଯିବା ତାହେଲେ ଭିତରକୁ ଦେଖିବା କେମିତି କ'ଣ କେତେ ଧୁଆ ଧୋଇ ହେଇଯାଇଛି। ବହୁତ କାମ ହେଇଗଲାଣି ତା ଭିତରେ ଆମେ ଆସିବା ପୂର୍ବରୁ। ଦେଖନ୍ତୁ ଆହୁରି ଭିତରକୁ ଯିବା, ଦେଖିବା କି କ'ଣ କେମିତି କାମ ଚାଲିଛି। ତ ହେ ଗାଇସ୍, ଆମେ ଏଇନାକେ ଯାଉଛୁ ମୁଷ୍ଟି ବିକିବା ପାଇଁ। ପୁଣି ଯେଉଁ ବାକି ଥିଲା ଆଣିବା ପାଇଁ। ସୋ କାଲି ଯଜ୍ଞ ସକାଳ 7ଟାରୁ ଷ୍ଟାର୍ଟ ହେଇଯିବ। ତ ଠିକ୍ ଅଛି, କାଲି ଦିନର ବି ଦେଖେଇବି ସବୁକିଛି କ'ଣ କ'ଣ ଘଟୁଛି। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ ଭିଡ଼ିଓକୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଗକୁ। ତ ଏବେ ଯାଉଛି ମୁଁ ନେଇକି ଆସିବି ଅଖା ଆଉ ବ୍ୟାଗ୍ ନେଇକି ଆସିବି, ସାଇକେଲ ବି ନେଇକି ଆସିବି। ତ ଯାଉଛି ସେଇଥିପାଇଁ। ଦିସ୍ ଇଜ୍ ମାଇ ହୋମ୍। ଚାଉଳ ଆଣ୍ଡ ହିୟର୍ ଇଜ୍ ଅଖା। ସୋ ଗୋଟେ ନେଇକି ଯିବା। ୱେଟ୍। ତ ଗାଇସ୍, ଏ ଚାଉଳ ଏଥିରେ ଯେତିକ ଅଛି ସୋ ତାକୁ ଏ ଅଖାରେ ପୁରେଇବାକୁ ପଡ଼ିବ ଆଉ ବ୍ୟାଗ୍ଟା ନେବାକୁ ପଡ଼ିବ। ସୋ ତାପରେ ଏ ଅଖାଟାକୁ ବି ନେଇକି ଯିବେ। ସୋ ଟିକେ ଟାଇମ୍ ଦିଅନ୍ତୁ। ସୋ ପଜ୍ କରି ଭିଡ଼ିଓକୁ ଆଉଛି। ତ ଗାଇସ୍, ଏବେ ଚାଲିଲୁ ରେଡ଼ି ହେଇକି।
ଚାଲନ୍ତୁ ଯିବା। ସାଇକେଲ ତ ଏପଟେ ଆଣିନୁ ନା? ଯାଉଛି ଖାଉଛୁ ଆଉ। ଅଫସୋସ ଗାଇଡ ତ ଆଜି ହେଉଛି ଗୁରୁବାର। ସୋ କେହି ଚାଉଳ ଫଳ ଦେବା ନାରାଜ। ସୋ ଆଜି ଆଉ ଚାଉଳ କଲେକ୍ସନ୍ ପାଇଁ ଗଲୁନି, ଖାଲି ନିମନ୍ତ୍ରଣ କରିଦେଇ ପଳେଇ ଆଇଲୁ। ସୋ ଏବେ ଖାଲି ଆପଣମାନେ ମନ୍ଦିର ଖାଲି ଦେଖନ୍ତୁ କି ସଫାସଫି ହେଇଛି ଯେତିକି ବାସ୍। ତ ଚାଲନ୍ତୁ ମନ୍ଦିର ଆଡ଼କୁ ଗଲେ ଦେଖାହେବ ଆଉ। ତବେ ଆଉଥରେ କର ଆଉଥରେ କର କାହିଁ ନା ଜୁମ୍ ହେଇଗଲା ମାନେ ବ୍ଲର୍ ହେଇଗଲା। କୋଉ ଦିନର ନବୀନା ତମେ ହସୁନ? ଆଜି କେତିକି ଯାଇଛି ଦେଖନ୍ତୁ ଗାଇସ୍, ଆଜି ଆମର ରାତିରେ କାମ ଚାଲିଛି ଯଜ୍ଞ ସକାଶେ। ନା ଆମର ଆସି ପହଞ୍ଚିଗଲେଣି। ଆମର ପତ୍ରିକା କାଜ ମୋର ହାତ ଯାଇଛି, ମନ୍ଦିର ଭିତରେ ଏବେ ସଜାସଜି ଚାଲିଛି। ଏଠି ତ କାମ ସରିଗଲାଣି। ଆଉ ଚାଲ ମନ୍ଦିର ଯିବା, ଦେଖିବା ମନ୍ଦିର ଭିତରେ କ'ଣ ଚାଲିଛି। ଦେଖନ୍ତୁ ଏଠାରେ ଲାଇଟ୍ ଲଗା ହେଇଛି। କାମରେ ଲାଗିଛନ୍ତି କାମରେ କାଳୁ ଏ ନୂଆ ପିଲା ପପୁନ ସାଇଡ୍ ଦେ, ସେମାନଙ୍କୁ ସାଇଡ୍ ଦେ, ସେ ଲୋକମାନଙ୍କୁ ସାଇଡ୍ ଦେ। ଦେଖନ୍ତୁ ଇଏ ହଉଛନ୍ତି ଆମ ବିକ୍ରମ ଭାଇ। ବିକ୍ରମ ଭାଇ ହାଇ କରିଦିଅ ସମସ୍ତେ। ନମସ୍କାର ଭାଇ ପୁରା ଦେଶୀ ଲୋକ। ଇଏ ହଉଛନ୍ତି ଆମ ବିକ୍ରମ, ହୀରା, ଦୟାକରି ପଛକୁ ଉଠି ଯାଆନ୍ତୁ। କାଳୁ। ଅଠାମରା ଚାଲିଛି, ଡ୍ରିଙ୍କ ତା ପଛ ପଛ ମାରା ଚାଲିଛି। କ'ଣ କହୁଛ କୁହ? ସେଥିରେ ଆଉ ଉଡ଼ିଲାନି। ଆମର 30 ଏକ 31, ଇଏ 33, 34 ଇଏ କରିଦେବୁ। ଗୋଟେ ମୁଣ୍ଡରେ ବଢ଼ିଛନ୍ତି, ତାଙ୍କର ବୋଲି ଆମର ସିଏ ବଢ଼ିଛନ୍ତି। ଆମେ ତ ବଢ଼ୁଛନ୍ତି ନା। କାଲି ପର୍ଯ୍ୟନ୍ତ କାଲି ସକାଳ ପର୍ଯ୍ୟନ୍ତ ବଢ଼ିଯାଇଛନ୍ତି। କଳସ ଶିବ ଶିବ ଚାଚା, ଶିବ ଚାଚା ଷଣ୍ଢ ଚାଚା। ଦେଖନ୍ତୁ ହୀରାଲାଲ ଆଉ କାଳୁ ନେଇକି ଆଇଲେ ସାମଗ୍ରୀ, ବୋଇ ବହୁତ ପରିଶ୍ରମ। ଦେଖନ୍ତୁ ତାଙ୍କ ପ୍ୟାଣ୍ଟ ଫାଣିକି ଅସନା ହେଇଯାଇଛି, ଜଣା ପଡ଼ିଯାଉଛି। କାଳୁଙ୍କର କିଛି ନାହିଁ, ଏଇ ଜିନିଷ ନେଇକି ଆଇଛନ୍ତି। ହୀରାଲାଲ କହୁଛନ୍ତି ବହୁତ ଓଜନ। ଏଇ ଲାଗେନି, କୋଉଠି ଲାଗେନି, ଥୋଇଦେ। ଫଟୋଟା ଆମେ ଦେଖିଦେବା। ରିଭିଲ୍ଡ ଫଟୋ, ରିଭିଲ୍ଡ। ଲଗେଇଦେ। ଚାଲ ଆଉ କିଛି କାମ ଅଛି କି? ନବୀନା ଭିତରେ ଟିକେ ଇଣ୍ଟ୍ରୋ। ଅଏଲ ବେ ଭାଇ ଠାକୁର ଗଡ଼ୁ ଯାହା ସାମଗ୍ରୀ ଦରକାର ସବୁ ପହଞ୍ଚି ଯାଇଛି ଆସିକି। ହଁ କି ରଡ଼ କ'ଣ ଆସିବନି? ସେ କେତେ ସମୟ ଲାଗିବ ଆସିବ? କହୁଛି ସେତେବେଳେ ସକାଳୁ ଆସି ଅଛି। ଏବେ ହେଇଥିଲା କ'ଣ ପାଇଁ ହେଇଥିଲା? ଦେଖିପାରୁଛନ୍ତି ଆପଣ, କାଲି ସକାଳୁ ଆମର ପ୍ରତିଷ୍ଠା ହେବେ। ତ ଠାକୁର ସେପଟେ କାଲି ଆମେ ଏପଟକୁ ଆସିବେ ଠାକୁର ଆମର। ତ ଇଏ ହେଉଛି ଆମର ଆମେ ଅତ୍ୟନ୍ତ ଖୁସି ଅଛୁ।
କାର୍ଯ୍ୟକ୍ରମ କାଲି ଭିଡ଼ିଓ ବି ଆସିବ। ଏକ୍ସାଇଟେଡ୍ ଅଛୁ ତ ସେଥିପାଇଁ କାଲି ଆମର ଦେଖା ହବ। ଠିକ୍ ଅଛି।